ବାପା ବୋଉଙ୍କ ଦେହ ଭଲ ଅଛି ଟି? ହଁ ନାଇଁ ଭଲ ଅଛନ୍ତି। ଯେତେବେଳେ ଫୋନ କଲେ ତୁ ତ ଡାକୁନୁ କି ଉଠଉନୁ ଫୋନ କି ବାପା ବୋଉଙ୍କୁ ଟିକେ ଦଉନୁ। ଦେଖୁଛି ତ ପରିସ୍ଥିତି ମୋର ଭଲ ନାହିଁ ଆଉ କଣ କରିବା। ଫୋନ ଉଠେଇବ ଏଥର କହିବୁ ନାନୀ ଡାକିଲାନି ସବୁବେଳେ ଖାଲି ବାହାନା କରିକି ଆସୁଛି ଥଣ୍ଡା ସର୍ବତ ଘରେ ଯାହା ଅଛି ସବୁ ପକେଇ ଦଉଛି ପଳଉଛି। कौन है ये लोग? ତୁ ନେଲୁ ଟିକେ ଖାଇଦେ ଶାସିଲା ବେଳକୁ ଧରିକି ଆସ ନାନୀ ତୁ ଆସିଲୁ ହଉ ନାନୀ ଆଉ ସବୁ ଭଲ ତ? ହଁ ଭଲ ମୋର ଗୋଟେ କାମ ଥିଲା ତ ବୁଲିବାକୁ ପଳେଇ ଆସିଲି। ନାନୀ ମନ ଦୁଃଖ କରୁଛନ୍ତି ଟିକେ ହାବୁଡ଼ି ଯିବି ଆଉ ହଁ ବସୁନ ବସିବି। କଣ କରିବି ମୁଁ ଟିକେ ନୂଆ ଆଡେ ଯିବି କାମ ଅଛି ତ ମେଡିକାଲ କେସରେ ଯାଇକି ପଳେଇ ଆସ ଆଉ କଣ କରିବି ତର କାମ ପରେ ଆସିବି। वाह क्या एक्टिंग कर रहा है। ହଉ ତାହେଲେ ମୁଁ ଯାଉଛି ନାନୀ। ଭଲ ହେଇଛି ଯାଇଛି ଯେତେବେଳେ ଯାହା ବିଷୟ ଖାଇଦଉଛି ପଳଉଛି।